ଇତିହାସର ପୁରୁଣା ପୃଷ୍ଠା ଲେଉଟେଇ ଦେଖିଲେ ଜଣାଯାଏ ଯେ ପୁରା ବିଶ୍ୱ ଇଂରେଜ ଶାସନର ଅଧୀନରେ ଥିଲାବେଳେ, ସମଗ୍ର ପୃଥିବୀ ଉପରେ ଇଂରେଜଙ୍କର ଶାସନ ଥିଲାବେଳେ ପବିତ୍ର ଓଡ଼ିଶା ମାଟିର ଖୋର୍ଦ୍ଧାକୁ, ଖୋର୍ଦ୍ଧାଗଡ଼କୁ, ବୀରଭୂମିକୁ ଇଂରେଜମାନେ ତାଙ୍କ ଅଧୀନକୁ ଆଣିପାରିନଥିଲେ। ସେହି ବୀରଭୂମିରେ ଅଚାନକ ଗୋଟେ ଘଟଣା ଘଟିଲା, ଆଗକୁ ଦେଖିବା ସେଥିରେ କ'ଣ ଘଟୁଛି। ବୋଧପତି ବିଦ୍ୟାପତି କୁଳାଧିପତି ରାଜନୀତି ଧୁରନ୍ଧର ପ୍ରୌଢ଼ ପ୍ରତାପ ପୁରନ୍ଧର କ୍ଷତ୍ରିୟ କୁଳଗୁରୁ ମହାତନ୍ତ୍ର କୌଳ ଶୁଦ୍ଧ ସାଧକ ଶସ୍ତ୍ରାସ୍ତ୍ର ଶାସ୍ତ୍ର ପାରଙ୍ଗତ ସର୍ବତନ୍ତ୍ର ସିଦ୍ଧ ଭଗବତି ପୁତ୍ର ରାଜଗୁରୁ ଶ୍ରୀ ଜୟକୃଷ୍ଣ ମହାପାତ୍ର। ସେଇ ଯୋଉ ବତୀଟା, ସେ ବତୀଟା ଦେଶର ପଇସା ସେଥିରେ ତେଲ ପଡୁଛି, ରାଜ୍ୟର କାର୍ଯ୍ୟ ନିମନ୍ତେ, ରାଜ୍ୟର ଅର୍ଥନୀତି, ରାଜ୍ୟର ରାଜନୀତିର ହିସାବ ନିକାଶ ପାଇଁ ଏଇଥିରେ ଯୋଉ ତେଲ ପଡୁଛି ସେ ମୋର ପାଉଣାରୁ ପଡୁଛି। ବଡ଼ ଲୋକମାନେ ଯାହା କରନ୍ତି ତଳସ୍ତର ଲୋକମାନେ ତାକୁ ଆଚରଣରେ ନିଅନ୍ତି। ତେଣୁ ଦେଶର ଆଦର୍ଶ ପ୍ରସ୍ତୁତ କରିବା ପାଇଁ ଦେଶର ଟିକେ ମାତ୍ର ବୁନ୍ଦେ ମାତ୍ର ତେଲକୁ ଆମେ ସାରିବା ଉଚିତ ନୁହଁ, ନିଜର ବ୍ୟକ୍ତିତ୍ୱ କାମରେ, ବ୍ୟକ୍ତିଗତ କାମରେ। ତେଣୁ ଏଟାକୁ ମୁଁ ଗୁରୁଦେବ, ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଇଂରେଜମାନେ ଆମ ଗଡ଼ ଉପରେ ଆକ୍ରମଣ କରିଦେଇଛନ୍ତି। ସେ ବର୍ତ୍ତମାନ ଆମଠାରୁ 20 କୋଶ ଦୂରରେ ଅଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା ସେ ଆମ 10 କୋଶ ଦୂରରେ ପହଞ୍ଚିବେ। ଏଭଳି ପରିସ୍ଥିତିରେ ଆପଣଙ୍କ ମାର୍ଗଦର୍ଶନ ନିତ୍ୟାନ୍ତ କାମ, ଦୟାକରି ଆମର ମାର୍ଗଦର୍ଶନ କରନ୍ତୁ ଗୁରୁଦେବ। କ'ଣ କହିଲ ମାତ୍ୟ, କ'ଣ କରିବା ଏ ପ୍ରକାର ପରିସ୍ଥିତିରେ? କ'ଣ କରିବା ଏହା ଗୋଟେ ପ୍ରଶ୍ନ ବି ନୁହଁ। ଯେଉଁ ମାଟିର ଧୂଳିରେ ବଢ଼ିଛେ, ଯେଉଁ ମାଟିର ଶାଗ ତଣ୍ଡୁଳରେ ବଡ଼ ହେଇଛେ, ଯେଉଁଠି ପର୍ବପର୍ବାଣି ମନେଇଛେ, ଯେଉଁଠି ଖୁସି ମନେଇଛେ, ଦେହର ଝାଳ ଦେଇ ଯେଉଁ ମାଟିରେ ଫସଲକୁ ନିଖାରିଛେ, ଉତାରିଛେ, ଆଖିର ଲୁହ ଦେଇ ଯେଉଁ ମାଟିରେ ଭାବକୁ ଉତାରିଛେ, ହୃଦୟର ରକ୍ତ ଦରକାର ପଡ଼ିଲେ ବି ଦେଇ ସେ ମାଟିକୁ ରକ୍ଷା କରିବା, ଏଠୁ ପଛକୁ ଯିବାର ପ୍ରଶ୍ନ ହିଁ ନାହିଁ। ମାତୃଭୂମି ଉପରେ କବ୍ଜା ଅସମ୍ଭବ, ତେଣୁ ଯୁଦ୍ଧ ହେବ, ପ୍ରଚଣ୍ଡ ଯୁଦ୍ଧ ହେବ, ଗୁଳିଗୋଳା ବାରୁଦର ଅଭାବରେ, ବୁଦ୍ଧି କୌଶଳରେ, ସତ୍ୟର ଦମରେ ଯୁଦ୍ଧ ହେବ। କାଲି ସୁଦ୍ଧା କେଉଁଠି ପହଞ୍ଚିବ? 10 କୋଶ ପହଞ୍ଚିଯିବ। ଦୁର୍ଗଠାରୁ 10 କୋଶ ଦୂରରେ ଯୁଦ୍ଧ ହେବ, ପ୍ରଚଣ୍ଡ ଯୁଦ୍ଧ ହେବ, ଗୁଳିଗୋଳା ବାରୁଦ ଆମ ପାଖେ ନଥାଇପାରେ, ବୁଦ୍ଧି କୌଶଳ ଯୁଦ୍ଧ ହେବ। ଆସନ୍ତୁ ମୋ ସହ, ଯୁଦ୍ଧ ପାଇଁ ପ୍ରସ୍ଥାନ ଆରମ୍ଭ କର। ସର୍ବବାଧା ପ୍ରଶମନଂ ତ୍ରୈଲୋକେଶାଖ୍ରେଶ୍ୱରୀ ଏବମେବ ତୟା କାର୍ଯ୍ୟ ଯସ୍ମଦ୍ଦୈରି ବିନାଶନମ୍ ବିଜୟୀ ଭବ ଯଶସ୍ୱୀ ଭବ ଦୁର୍ଗେ ରକ୍ଷମା ରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦେବୀର ଅସ୍ତ୍ରକୁ ଧରି ମାତୃଭୂମିର ରକ୍ଷା ପାଇଁ ବାହାର ବୀର ପାଇକ ପୁତ୍ର ପ୍ରଭାଂ ମୃଗପତି ସ୍କନ୍ଧୋ ସ୍ଥିତ ଭୀଷଣ ୟାକୁ ଉଠାଅ। ଏଇ ଗାମୁଛାର ତଳେ, ଏଇ ବସ୍ତ୍ରର ତଳେ ଯେମିତି ଦେବୀର ପୂଜା ପାଇଁ ମୁରୁଜ ପକାଯାଇଛି, ଆମ ପାଖରେ ଗୁଳି ଗୋଳା ବାରୁଦ ନଥାଏ, କିନ୍ତୁ କୌଶଳରେ ଜିତିବାକୁ ଚେଷ୍ଟା କରିବ। 10 କୋଶ ପର୍ଯ୍ୟନ୍ତ ଏଠାରୁ ଏମିତି କପଡ଼ା ବିଛେଇ ଦିଅ ଏବଂ କପଡ଼ା ତଳେ ବାରୁଦ ରଖିଦିଅ, ଯେମିତି ସେମାନେ ଆସିବେ ପଛକୁ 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 ଆସିବ, ସେମାନେ ସମସ୍ତ ସେନା ସହିତ ସେ କପଡ଼ା ଉପରକୁ ଆସିଲା ପରେ ଅଗ୍ନି ସଂଯୋଗ କରିବ, ତାଙ୍କ ଅସ୍ତ୍ରଶସ୍ତ୍ର ସହିତ ଭସ୍ମ ହୋଇଯିବେ। ನಮಸ್ತೆ ಅಸ್ತು ಮಹಾರೌದ್ರೆ ಮಹಾಘೋರ ಪರಾಕ್ರಮೇ ಮಹಾಬಲೆ ಮಹೋದಶಾಯ ಮನೆ ಅಗ್ನಿನಾಂ ದಹ್ಯಮಾನಸ್ಥೋ ಶತ್ರು ಮಧ್ಯೇ ಗತೋರಣೇ ವಿಷಮೇ ದುರ್ಗಮೇ ಚೈವ ಭಯಾರ್ಥಾ ಶರಣಂ ಗತಾ ನ ತೇಷಾಂ ಜಾಯತೇ ಕಿಂಚಿದ್ ಶಿವಂ।
ଶେଷ ପାଇଗଲ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଯୁଦ୍ଧ ହବ, ମାତୃଭୂମି ଉପରେ କବ୍ଜା ଅସମ୍ଭବ। ଇତିହାସ ଅନୁସାରେ, ବ୍ରିଟିଶ ଡକ୍ୟୁମେଣ୍ଟାରୀ ଅନୁସାରେ, ବଡ଼ ବଡ଼ ଇତିହାସକାରଙ୍କର ଗବେଷଣା ଅନୁସାରେ, ସେଦିନ ଯୁଦ୍ଧରେ ନିଜ ବୁଦ୍ଧି ବିଦ୍ୟା କୌଶଳ ଏବଂ ସତ୍ୟନିଷ୍ଠାର ବଳକୁ ନେଇ ଅଦମ୍ୟ ସାହସକୁ ସାଥିରେ ନେଇ ରାଜଗୁରୁଙ୍କ ଦିଶାନିର୍ଦ୍ଦେଶରେ ଆଗକୁ ବଢ଼ି ପାଇକ ବୀର ଜାତି 7000 ସୈନ୍ୟଙ୍କୁ ଇଂରେଜଙ୍କର ଗୁଳି ଗୋଡ଼ାରେ ସଜ୍ଜିତ 7000 ସୈନ୍ୟଙ୍କର ସେନାକୁ ପରାଜିତ କରି ପଛକୁ ହଟେଇ ଦେଇଥିଲେ। ସୁସ୍ଥ ମନ ଅସୁସ୍ଥ ଶରୀରକୁ ନେଇ ଯୁଦ୍ଧ ଜିତି ଯାଇପାରେ, କିନ୍ତୁ ଗୋଟେ ଅସୁସ୍ଥ ମନ ସୁସ୍ଥ ଶରୀରକୁ ନେଇ ଯୁଦ୍ଧ ଜିତିବା ଅସମ୍ଭବ। ଏ କଥା ଯେମିତି ତୁମେମାନେ ଭୁଲି ନଯାଅ, ପୁନର୍ବାର ଅଭ୍ୟାସ ଜାରି ରଖ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକଳବର୍ଗେଶ୍ୱର ବିରାଧିବୀରବର ପ୍ରବଳ ପ୍ରତାପି ଶ୍ରୀ ଶ୍ରୀ ଗଜପତି ଶସ୍ତ୍ରାସ୍ତ୍ର ଶାସ୍ତ୍ର ପାରଙ୍ଗତ ସର୍ବରାଜ ଧୁରନ୍ଧର ଶ୍ରୀ ଚୂଡ଼ାମଣି ରାଉତରା ଶ୍ରୀ ମୁକୁନ୍ଦ ଦେବ ମହାରାଜ ବିଜୟତେ। ଛୋଟ ପିଲାଙ୍କ ମନରେ ଏଠି କଠିନ ପରିଶ୍ରମ କ'ଣ ପାଇଁ କରାଯାଉଛି? ଏ କଥା ଆପଣ ପିଲାମାନଙ୍କ ମୁଖରୁ ଶୁଣି ନିଅନ୍ତୁ ମହାରାଜ। ରାମଚନ୍ଦ୍ରଙ୍କର ସେତୁ ବନ୍ଧ ନିର୍ମାଣରେ ଯେଉଁଭଳି ଭାବେ ଗୁଣ୍ଡୁଚି ମୂଷାମାନେ କାର୍ଯ୍ୟ କରିଛନ୍ତି, ସେଇଭଳି ଭାବେ ଆମେ ଆମ ମାତୃଭୂମି ପାଇଁ କାର୍ଯ୍ୟ କରିବୁ। ଦରକାର ପଡ଼ିଲେ ଆମେ ମଧ୍ୟ ଆମ ଜୀବନ ତ୍ୟାଗ କରିଦେବୁ। ହର ହର ମହାଦେବ। ଜନରଞ୍ଜନ ଜନରଞ୍ଜନ ତ୍ରିଭୁବନ ଭୁବନ କସୁତା କୃତଭୂଷଣ ଜିତ ଦୂଷଣ ଜିତ ଦୂଷଣ ସମରେ ସମିତ ଦଶହନ୍ତ ଜୟ ଜୟ ଦେବ। ଆପଣ ମାନେ କ'ଣ ଭାବୁଛନ୍ତି? ଆପଣ ମାନେ ଆମର 7000 ସୈନ୍ୟଙ୍କୁ ମାରିଦେଲେ ବୋଲି ତ ଆପଣ ମାନେ ବଡ଼ ଆମ ପାଖରେ ବହୁତ ଗୋଳା ବାରୁଦ ବନ୍ଧୁକ ଅଛି, ଆପଣ ମାନଙ୍କ ପାଖରେ କ'ଣ ଅଛି? ଏଇ ବାଡ଼ି ଆଉ ଖଣ୍ଡା ଏଇଠିକି ଧରିକି ଆପଣ ଯୁଦ୍ଧ କରିଦେବେ? ପୃଥିବୀ ଉପରେ ଇଂରେଜ ଶାସନ କରୁନା କାହିଁକି, ଭାରତବର୍ଷର କଳିଙ୍ଗର ଖୋର୍ଦ୍ଧାଗଡ଼ରେ ଇଂରେଜ ଶାସନ କରିପାରିବ ନାହିଁ, ଯଦି କରିବ କେବଳ ଶୁଖିଲା ମାଟି ଏବଂ କୁଡ଼ କୁଡ଼ ସବୁ ଉପରେ କରିବ, ଆଉ ମୃତ୍ୟୁକୁ ବରଣ କରିବୁ ପଛେ କେବେ ମୁଣ୍ଡ ନୁଆଁଇବୁ ନାହିଁ। ରାଜଗୁରୁଙ୍କର ଅଦମ୍ୟ ସାହସ, ରଣକୌଶଳ ନୀତି ଏବଂ କଳିଯୁଗର ପର୍ଶୁରାମ ଏବଂ ଚାଣକ୍ୟଙ୍କ ମିଶ୍ରଣ ଭଳି ବ୍ୟବହାର ଏବଂ ବ୍ୟକ୍ତିତ୍ୱକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ କେମିତି ରାସ୍ତା କରି ତାଙ୍କୁ ରାସ୍ତାରୁ ହଟିଆଯିବ, ଏହିସବୁ ଜିନିଷ ଖୋଜିଲା ବେଳେ ଇଂରେଜଙ୍କର ବୁଦ୍ଧିମାନ ଲୋକମାନେ ଇଂରେଜଙ୍କ ରାଜା କହିଲେ ଯେ ଗୋଟେ କଳା କୁକୁର ରାଜଗୁରୁ ପାଳିଥିଲେ, କଳା କୁକୁରଟି ଯୁଦ୍ଧରେ ଅଦମ୍ୟ ସାହସରେ ଯୁଦ୍ଧ ଦେଖାଇଲା ଏବଂ ବହୁତ ସୈନ୍ୟଙ୍କୁ ଆଘାତ ଏବଂ ବହୁତ ସୈନ୍ୟଙ୍କୁ ମୃତ୍ୟୁର ରାସ୍ତା ଦେଖାଇଲା। ତେଣୁ ଯୁଦ୍ଧ ଜିତିବା ନ ଜିତିବା ପର କଥା, ସେଇ କଳା କୁକୁରଟି ମୋର ଦରକାର। ସେ କଳା କୁକୁରଟିକୁ ଯୋଜନାବଦ୍ଧ ଭାବରେ ଯୁଦ୍ଧକ୍ଷେତ୍ରରୁ ଉଠାଇ ନିଆଗଲା, ଉଠାଇ ନିଆଯାଇ ତାକୁ ଗୋଟେ ବନ୍ଦ କୋଠରେ ରଖାଗଲା।
ତାପରେ ମଧ୍ୟ ସେ କଳାକୁକୁରକୁ ଯେତେ ପ୍ରକାରର ଭଲରୁ ଭଲ ଖାଦ୍ୟ ଦିଆଯାଇପାରିବା କଥା ଦିଆଗଲା, ହେଲେ ସେ କଳାକୁକୁର ନା କୌଣସି ବି ଭଲରୁ ଭଲ ଖାଦ୍ୟକୁ ସ୍ପର୍ଶ କଲା, ନା ପାଣିକୁ ସ୍ପର୍ଶ କଲା। ଲୁହ ବୋହି ବୋହି ତା ଆଖିରୁ ବାର ଦିନଠି ସେ କୁକୁରର ମୃତ୍ୟୁ ହେଲା। ଏବଂ ସେ କୁକୁରର ମୃତ୍ୟୁବରଣ ହେଲା ପରେ ଇଂରେଜଙ୍କର ଯିଏ ଗଭର୍ଣ୍ଣର ଥିଲେ ସେ ଶେଷରେ କହିଲେ ଯେ ଓଡ଼ିଶାର ବୀରମାଟି ଉପରେ ଆମେ ସବୁବେଳେ କେବେ ବି ବିଜୟର ପତାକା ଏବଂ ଶାସନ କରିପାରିବାନି, କାହିଁକି କାହିଁକି ନା ଯେଉଁ ରାଜଗୁରୁର କଳା କୁକୁର ବି ମୋ ଆଗରେ ମୁଣ୍ଡ ଲୁଆଇଲେନି, ସେ ରାଜଗୁରୁ କେମିତି ବା ମୁଣ୍ଡ ଲୁଆଇବ, ସେ ଓଡ଼ିଶାର ବାସୀ ସେ ଖୋର୍ଦ୍ଧାର ବୀର କେମିତି ବା ମୁଣ୍ଡ ଲୁଆଇବେ। ଏହି ସମୟରେ ତାଙ୍କର ମନ୍ତ୍ରୀ କହିଲେ ଯେ ସବୁ ଜାଗାରେ ସଚ୍ଚର ଲୋକ ଥାଆନ୍ତି ରାଜନ, କିନ୍ତୁ ସବୁ ଜାଗାରେ ବେଇମାନ ବି ଥାଆନ୍ତି କିଛି। ସେମିତି ଗୋଟେ ବେଇମାନଙ୍କୁ ମୁଁ ଖୋଜିକି ଆଣିଛି, ସେ ବେଇମାନର ବୁଦ୍ଧିରେ ରାଜଗୁରୁଙ୍କୁ କିପରି ଧରାଗଲା, କ'ଣ କରାଗଲା, ସେ କେମିତି ବିଶ୍ୱାସଘାତକତା କଲା, ଆଗକୁ ଦେଖିବା। ରାଜଗୁରୁଙ୍କୁ ହରାଇବା ଏତେ ସହଜ କଥା ନୁହେଁ, କଳିଯୁଗର ପର୍ଶୁରାମ ସେ। ଯଦି ତାଙ୍କୁ ହରାଇବାର ଅଛି ତେବେ ତାଙ୍କର ଦୈବୀ ବିଧାନକୁ ନଷ୍ଟ କରାଯାଉ। ତାଙ୍କ ଗଡ଼ ଚାରିପଟେ ଥିବା ଅଷ୍ଟକିଳା ଏବଂ ତାଙ୍କର ଯଜ୍ଞ ମଣ୍ଡପରେ ଗୋରୁ ରକ୍ତ ପକାଇ ଦିଆଯାଉ। ଏହାପରେ ବିଶ୍ୱାସରେ ବିଷ ଦେଇଥିବା ସେଇ ଚରଣର ବୁଦ୍ଧିରେ ରାଜଗୁରୁଙ୍କୁ ଏକାନ୍ତରୁ ଧରି ନିଆଯାଇ ସେଠାରୁ ବହୁତ ଦୂର ଜଙ୍ଗଲକୁ ନେଇ ଦିଆଗଲା, ମେଦିନପୁରର ଜଙ୍ଗଲକୁ ନେଇ ନିଆଗଲା, ଅନ୍ଧକାରରେ ତାଙ୍କୁ ନେଇ ନିଆଗଲା ଏବଂ ଏକୁଟିଆ ନେଇ ନିଆଗଲା। ଜଗଦମ୍ବେ ମା, ମୁଁ କେମିତି ବେଇମାନଙ୍କ ହାତରେ ଧରା ପଡ଼ିଲି ମା, ମୁଁ କେମିତି ଧରା ପଡ଼ିଲି ମା, ମୁଁ କେମିତି ଧରା ପଡ଼ିଲି ମା। ଚରଣ, ତୁ ବି ଏମାନେ ସେ ସାମିଲ ଅଛୁ ମା? ଜଗଦମ୍ବେ ଜଗଦମ୍ବେ, ମାତୃଭୂମି ଉପରେ ବର୍ଷ ବର୍ଷ ଧରି ଶାସନ କରୁଥିବା ଇଂରେଜ ମୋତେ ସ୍ୱୀକାର, ସେଇ ମାତୃଭୂମିର ମାଟି ପାଣି ପବନରେ ବଢ଼ିଥିବା ବେଇମାନ ମୋତେ ସ୍ୱୀକାର ନୁହଁ। ଦେବୀର ଖଣ୍ଡୁଆ ପାଠକୁ ତୁ ସ୍ପର୍ଶ କରିବୁନି ଚରଣ, ମୋ ଖଣ୍ଡୁଆ ପାଠକୁ ତଳେ ପଡ଼ି ରହିବାକୁ ଦେ। ତମେ ଏଇ ଖୋର୍ଦ୍ଧା ମାଟିକୁ ଆମକୁ ଦେଇଦିଅ, ତମେ ଏଠି ମୁଣ୍ଡ ନୁଆଇ ଦିଅ, ଆମେ ତମକୁ ଛାଡ଼ିଦେବୁ। ମୁଣ୍ଡ ମୁଁ କ'ଣ ନୁଆଇବି ଇଂରେଜ ଗଭର୍ଣ୍ଣର ସାହେବ? ତମର ସବୁ କୌଶଳକୁ ଲଗେଇ ତମେ ମୋତେ ଧରିପାରିନଥିଲ। 7000 ପାଇକଙ୍କ ଦ୍ୱାରା 7000 ଇଂରେଜ ସୈନ୍ୟଙ୍କୁ ବିନା ଗୁଳିଗୋଳା ବାରୁଦରେ ପଛକୁ ଘୁଞ୍ଚେଇ ଦେଇ ହରାଇଥିଲୁ ଆମେ ବିନା ଆଧୁନିକ କୌଶଳରେ। ଇଏ ହେଉଛି ଆମର ଦୈବୀ ସାଧନା, ଇଏ ହେଉଛି ଆମର ବିଶ୍ୱାସ, ଇଏ ହେଉଛି ଆମର ମାତୃପ୍ରେମ। ତା ବାଦ ବି ତମେ ମୋତେ ଧରିପାରିନଥିଲ, ବେଇମାନି କରି ମୋରି ଲୋକଙ୍କୁ ନିଜ ପଟକୁ ନେଇ ବେଇମାନି କରି ତମେ ଆଜି ମୋତେ ଧରିଛ। ମୁଣ୍ଡ ଲୁଇବାର ତ ପ୍ରଶ୍ନ ଉଠୁନି, ଆଉ ରହିଲା ତମ କଥା, ତମ ମୁଣ୍ଡ ତ ଲଇକି ହିଁ ଅଛି, କାରଣ ତମେ ହରାଇ ପାରିନ। ଆଜି ତମେ ଚାହିଁଲେ ଏ ଶରୀରକୁ ମାରିଦେଇପାର, ମୁଁ ଚାହିଁଲେ ଆଜି ଏଠି ମୁଣ୍ଡ ଲୁଆଇ ପାରେ, ହେଲେ ଏହା ଏବେ ପଳାୟନ। ଆଉ ରାଜଗୁରୁର ଶରୀର ବଞ୍ଚିଯିବ, ଜୟକୃଷ୍ଣ ମହାପାତ୍ର ବଞ୍ଚିଯିବ, କିନ୍ତୁ ତାର ବିଚାର ମରିଯିବ, ଯାହାକୁ ତମେ ପ୍ରକୃତରେ ମାରିବାକୁ ଚାହୁଁଛ। ଆଜି ଏ ଶରୀର ପଛେ ମରିଯାଉ, ଶରୀର ଆଉ ବିଚାର ଭିତରେ ବାଛିବାକୁ ହେଲେ ମୁଁ ବିଚାରକୁ ବାଛିବି, ଶରୀରକୁ ନୁହଁ। ପଛେ ସେ ଶରୀର ଆଜି ମୃତ୍ୟୁକୁ ବରଣ କରୁ, ଦିଫାଳ ହେଇଯାଉ, ଟିକ୍ ଟିକ୍ ହେଇଯାଉ, ଯୁଗ ଯୁଗ ପର୍ଯ୍ୟନ୍ତ କଥା ରହିବ ଯେ ମାତୃଭୂମି ଓଡ଼ିଶାର ଗୋଟେ ସନ୍ତାନ ଥିଲା, ଶହ ଶହ ବୀରଙ୍କୁ ପରାଜିତ କରି ମୁଣ୍ଡନ ନୁଆଇ ନିଜ ମୃତ୍ୟୁକୁ ସ୍ୱୀକାର କରିଥିଲା। ଇଏ ହେବ ରାଜଗୁରୁର ନା ମାତୃଭୂମି ପ୍ରତି ରକ୍ତ ଶ୍ରଦ୍ଧାଞ୍ଜଳି। ଜୟ ଦୁର୍ଗେ ଜୟ ଜଗନ୍ନାଥ, ନମୋ ପାର୍ବତୀ ପତୟେ, ହର ହର ମହାଦେବ। ଚିରି ଦିଆଯାଉ ୟାଙ୍କ ଶରୀରକୁ। ଏଇ ଲୋକ ଯେ ମେଳିର ମେଢି, ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି। ଏଇ ଲୋକ ଯେ ମେଳିର ମେଢି, ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି। ପାଇକ ଜାତି ଉଠିଛି ତାତି, ଫୁଲେଇ ଦେଇ ଛାତି। ମୁକୁନ୍ଦ ଦେବ ଠାକୁର ରଜା, ଖୋରଦା ଗଡ଼େ ପାଳେ ପରଜା, ଜୟିଆ ତାର ମନ୍ତ୍ରୀ। ମୁକୁନ୍ଦ ଦେବ ଠାକୁର ରଜା, ଖୋରଦା ଗଡ଼େ ପାଳେ ପରଜା, ଜୟିଆ ତାର ମନ୍ତ୍ରୀ। କଥା ଯେ ତାର ଖୁରରୁ ଧାର ଥରାଇ ଦିଏ ତନ୍ତ୍ରୀ। କୁଆଡ଼େ ବହି ଯାଉଛି କାଳ, ଗଲାଣି ବିତି କେତେ ଯେ ସାଲ, ହେଲେ ରହିଛି ଏବେ କଥା, ଜୟିଆ ସିନା ଜୀବନ ଦେଲା, ଲୁଆଇ ନାହିଁ ମଥା, ଲୁଆଇ ନାହିଁ ମଥା। ସେଇ ଜୟରାଜଗୁରୁ କ'ଣ ଏଇ ଓଡ଼ିଶାର ସ୍ୱପ୍ନ ଦେଖିକି ଜୀବନ ଦେଇଥିଲେ, ନିଜ ରକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ନିଜ ଶରୀରକୁ ଦିଫାଳ କରିବାକୁ ବି ପଛେଇ ନଥିଲେ, ଏଇ ଭାରତର ସ୍ୱପ୍ନରେ, ଏଇ ଓଡ଼ିଶାର ସ୍ୱପ୍ନରେ, ଯେଉଁଠି 3 ବର୍ଷର ଛୁଆକୁ, 3 ବର୍ଷର ଛୋଟ ଝିଅକୁ, କ'ଣ ଶିଶୁକୁ କାଳୀର ମନ୍ଦିର ଭିତରେ, ଠାକୁରାଣୀର ମନ୍ଦିର ଭିତରେ ବଳାତ୍କାର କରାଯିବ, ଏଇ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ଜୟରାଜଗୁରୁ। ଏଇଥିପାଇଁ ରକ୍ତ ଶ୍ରଦ୍ଧାଞ୍ଜଳି ଯାଇଥିଲେ, ଯେଉଁଠି ରାଜନୀତି ପାଇଁ
ମଦ ମାଂସ ପାଇଁ ନିଜ ନିଜ ଭିତରେ ଗାଁ ଗାଁ ଭିତରେ ସାହି ସାହି ଭିତରେ ପଡ଼ିଶା ପଡ଼ିଶା ଭିତରେ ଭାଇ ଭାଇମାନେ ଗାଁ ଭାଇମାନେ ବାଡ଼ିଆ ବାଡ଼ି ହେବେ, ଠରାଠରି ହେବେ, ମରାମରି ହେବେ, ହିଂସାକୁ ଓହ୍ଲେଇବେ। କ'ଣ ଏଇଆ ଥିଲା ତାଙ୍କ ସ୍ୱପ୍ନ? ଦୀପଦ କହିଲେ ଯେ କେତେବେଳେ ରାଜନୀତି କୂଟନୀତି ଆଗରେ ନିଜ ଇମାନଦାରୀଠୁ ହାରିଗଲେ, କେତେବେଳେ ରାଜନୀତି ବା କୂଟନୀତି ଆଗରେ ନିଜ ସମ୍ମାନଠୁ ହାରିଗଲେ, କେତେବେଳେ ହିଂସା ମଦମାଂସ ଆଗରେ କେତେବେଳେ ମଦମାଂସ ଆଗରେ ହିଂସା ଆଉ ରକ୍ତପାତରେ ଭରିଗଲେ। ଉପରେ ବସିକିରି ରାଜଗୁରୁ, ଗୋପବନ୍ଧୁ, ଗାନ୍ଧୀ ଆଉ ଆମର ସୁଖଦେବ ଏମାନେ ସବୁ କଥାବାର୍ତ୍ତା ହେଉଥିବେ, କେତେବେଳେ ରାଜନୀତି ଆଉ କୂଟନୀତି ଆଗରେ ନିଜର ଆତ୍ମସମ୍ମାନଠୁ ହାରିଗଲେ, ତ କେତେବେଳେ ମଦମାଂସର ନିଶାରେ ରକ୍ତପାତ ଆଉ ହିଂସାରେ ଭରିଗଲେ, ଉପରେ ବସିକି ରାଜଗୁରୁ କହୁଥିବେ ଗୋପବନ୍ଧୁ ଆଉ ସୁଖଦେବଙ୍କୁ, ଚନ୍ଦ୍ରଶେଖର ଆଜାଦକୁ, ଯେ ଆମେ ବି କେଉଁ ମୂର୍ଖମାନଙ୍କ ପାଇଁ ମରିଗଲେ, ଆମେ ବି କେଉଁ ମୂର୍ଖମାନଙ୍କ ପାଇଁ ମରିଗଲେ। ତେଣୁ ତାଙ୍କ ଓଡ଼ିଶାର ସ୍ୱପ୍ନ ସାକାର ହଉ, ମଣିଷ ଭିତରେ ମଣିଷତ୍ୱ ରହୁ, ରାଜନୀତି ଭିତରେ ଆମେ ପଶିବା କୌଣସି ଅଯଥା ଜିନିଷରେ ପଶି ଅପରାଧରେ ପଶି ନିଜର ମଣିଷତ୍ୱକୁ ନିଜର ଏକତାକୁ ନଷ୍ଟ ନ କରେ, ଯାହାଦ୍ୱାରା କି ତାଙ୍କର ସ୍ୱପ୍ନର ଓଡ଼ିଶା କେବେ ଗଠିତ ହୋଇପାରିବନି, ଆମେ ମଧ୍ୟ ସେତିକି ସ୍ତରର ଜୀବନ ଜିଇଁପାରିବାନି, ଯେତିକି ସ୍ତର ଜୀବନ ଜିଇବା ପାଇଁ ଆମେ ଯୋଗ୍ୟ ଏବଂ ଜିଇବା ଉଚିତ। ତେଣୁ ତାଙ୍କ ସ୍ୱପ୍ନର ଓଡ଼ିଶା ଏବଂ ଭାରତ ଗଢ଼ିବା ପାଇଁ ଆମେ ଯୁବପିଢ଼ିମାନେ ଏକାଠି ହେବା ଉଚିତ। ତେଣୁ ଏହା ଆମର ଆହ୍ୱାନ, ଯଦି ତିଳେ ମାତ୍ର ମଧ୍ୟ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଥାଏ ଓ ଆମ ଭିତରେ ମାନବିକତା ଥାଏ, ଯାହା ଆମର ଜଗନ୍ନାଥ ଦେଶର ଲୋକମାନଙ୍କ ଭିତରେ ଅଛି, ଏଠା ଲୋକ ଆମର ବେଇମାନ ନୁହଁ କିନ୍ତୁ ବେବକୁଫ ହେଇଯାଉଛନ୍ତି, ମୂର୍ଖ ହେଇଯାଉଛନ୍ତି, ମୁଣ୍ଡ ଲଗାଉନାହାନ୍ତି, ଚିନ୍ତା କରିବାକୁ ଆମେ ଚେଷ୍ଟା କରୁନେ ଯେ କ'ଣ ଘଟୁଛି ଆମ ଆଗରେ ଆମ ସାଥିରେ। ତେଣୁ ଯଦି ଆମେ ଚେଷ୍ଟା କରିବା ଆଗକୁ ନିଶ୍ଚିତ ଗଢ଼ାଯିବ, ଏହା ଆମର ଆଶା। ତେଣୁ ଆମେ ସମସ୍ତେ ଯୋଗାଇ ଦିଅନ୍ତୁ, ଏଇ ଜାଗାରେ ଆମେ ଏଇ ଜିନିଷଟିକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା, ଏହା ଆମର ଅନୁରୋଧ। ଜୟ ମାତୃଭୂମି।